ଓ ଷ୍ଟୁଡେଣ୍ଟ ସମସ୍ତଙ୍କୁ ସ୍ୱାଗତ କରୁଛି ଟିଚିଂ ଟ୍ରି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଯେଉଁ କ୍ଲାସ୍ଟି ପିଲାମାନେ ଆପଣଙ୍କ ପାଇଁ ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ଟି ରହିଛି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହି କ୍ଲାସ୍ଟି ଆମ ଓଡ଼ିଶା ବିଷୟରେ ରହିଛି। ଆଉ ଚାଲନ୍ତୁ କ୍ଲାସ୍ଟିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ପ୍ରଥମ ଥର ପାଇଁ ଯଦି ଚ୍ୟାନେଲରେ ନୂଆ କରି ଆପଣ ଭିଜିଟ୍ କରିଛନ୍ତି ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏହିପରି ପ୍ରତ୍ୟେକ ଭିଡ଼ିଓ ଆପଣ ପାଇପାରିବେ। ଚାଲନ୍ତୁ କ୍ଲାସ୍ଟିକି ଆରମ୍ଭ କରି ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ହେଲା, ହୁ ଇଜ୍ ଦ ଫାଷ୍ଟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା? ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ଶ୍ରୀ ବୀରେନ ମିତ୍ର, ଅପସନ୍ ବି ଡକ୍ଟର ହରେକୃଷ୍ଣ ମହାତାବ, ଅପସନ୍ ସି ଶ୍ରୀ ବିନାୟକ ଆଚାର୍ଯ୍ୟ, ଅପସନ୍ ଡି ଇନ୍ଦିରା ଗାନ୍ଧୀ। କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସାର ହେଇଯିବ ଅପସନ୍ ବି ହରେକୃଷ୍ଣ ମହାତାବ ହେଲେ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ତାଙ୍କ ପୂର୍ବରୁ ବି ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନାଁ ଏଇ କ୍ୱେଶ୍ଚିନ୍ ଅଛି। ଆପଣମାନେ ଦେଖିବେ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ କରି ଦେଖନ୍ତୁ। ପ୍ରତ୍ୟେକ ପରୀକ୍ଷା ପାଇଁ ଆପଣଙ୍କୁ ଏଇଟା ସାହାଯ୍ୟ କରିବ, ପ୍ରତ୍ୟେକ ପରୀକ୍ଷା ପାଇଁ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2, ହୁ ଇଜ୍ ଦ ଫାଷ୍ଟ ଓଡ଼ିଆ ଗ୍ରାଜୁଏଟ୍? ମାନେ ଆମ ଓଡ଼ିଆର ଗ୍ରାଜୁଏଟ୍ ମାନେ କ'ଣ? ଶିକ୍ଷିତ ବା +3 ପାସ୍ କରିଥିବା ବ୍ୟକ୍ତି କିଏ? ଅପସନ୍ ଏ ଗୋପବନ୍ଧୁ ଦାସ, ଅପସନ୍ ବି କାଶୀନାଥ ଦାସ, ଅପସନ୍ ସି ପ୍ରାଣକୃଷ୍ଣ ପରିଜା, ଅପସନ୍ ଡି ମଧୁସୂଦନ ଦାସ। କିଏ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସାର ହେଇଯିବ ମଧୁସୂଦନ ଦାସ ଥିଲେ ଆମ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ପାସ୍ କରିଥିବା, ଯାହାକୁ ଆମେ କୁହନ୍ତି BA ବା +3, ଆପଣ ଜାଣିଥିବେ। କ୍ୱେଶ୍ଚିନ୍ ନମ୍ବର 3, ହ୍ୱିଚ୍ ଇଜ୍ ଓଡ଼ିଶା ଫାଷ୍ଟ କଲେଜ? ଓଡ଼ିଶାର ପ୍ରଥମ କଲେଜ କେଉଁଠି? ଓଡ଼ିଶାର ପ୍ରଥମ କଲେଜ କେଉଁଠି? ଅପସନ୍ ଦେଖିବେ, ଅପସନ୍ ଏ ରମାଦେବୀ କଲେଜ, ଅପସନ୍ ବି ମହାରାଜ ପୂର୍ଣ୍ଣଚନ୍ଦ୍ର କଲେଜ, ଅପସନ୍ ସି ରେଭେନ୍ସା କଲେଜ, ଅପସନ୍ ଡି ଗଙ୍ଗାଧର ମେହେର କଲେଜ। କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସାର ହେଇଯିବ ଅପସନ୍ ସି ରେଭେନ୍ସା କଲେଜ। ଏହା କଟକରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 4, ହୁ ଇଜ୍ ଦ ଓଡ଼ିଶା ଫାଷ୍ଟ ଚିଫ୍ ମିନିଷ୍ଟର? ଅପସନ୍ ଏ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଅପସନ୍ ବି ହରେକୃଷ୍ଣ ମହାତାବ, ଅପସନ୍ ସି ଗୋପାଳ କୃଷ୍ଣ ଗୋଖେଲ, ଅପସନ୍ ଡି ନନ୍ଦିନୀ ଶତପଥୀ। କିଏ ପିଲାମାନେ ହେବ? ଆପଣମାନଙ୍କ ମନରେ ଆସୁଥିବ ଏଇଠି ବିରେ ତ ଅପସନ୍ ବିରେ ତ ଅଛି ହରେକୃଷ୍ଣ ମହାତାବ। ସାର୍ କହିଥିଲେ ପ୍ରଥମରେ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ କି ହରେକୃଷ୍ଣ ମହାତାବ। ଆପଣ ଯଦି ପଢ଼ିଥିବ ଏହା ମାରିଦେଇକି ପଳେଇ ଆସିବେ, କାରଣ ଏଟା ଭୁଲ ହେଇଯିବ ପିଲାମାନେ। ଅପସନ୍ ହୁ ଇଜ୍ ଦ ଫାଷ୍ଟ ଚିଫ୍ ମିନିଷ୍ଟର, ମାନେ ମୁଁ ସେଥିପାଇଁ ଏଠି ଫାଷ୍ଟ ଲେଖିଲି, କାରଣ ନା ଓଡ଼ିଶାର ପ୍ରଥମ ହରେକୃଷ୍ଣ ମହାତାବଙ୍କ ପୂର୍ବରୁ ବି କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଥିଲେ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 5, ସେ ବି ଥିଲେ ଜଣେ ରାଜା। ତାଙ୍କ ନାଁ ଦେଖୁଛ ତ, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ସେ ତ ରାଜା ଥିଲେ, ସେତେବେଳେ ସିଏ ଥିଲେ ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ସିଏ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 5 କରିବା। ହୁ ଇଜ୍ ଦ ଫାଷ୍ଟ ଓଡ଼ିଆ MA? ମାନେ ଆର ଅର୍ଥ ହେଲା, କିଏ ଓଡ଼ିଶାରୁ MA ପାସ୍ କରିଥିଲେ? MAର ଫୁଲ୍ ଫର୍ମ ହେଲା ମାଷ୍ଟର ଇନ୍ ଆର୍ଟସ୍। ଅପସନ୍ ଏ କାଶୀନାଥ ଦାସ, ଅପସନ୍ ବି ନୀଳମଣି ସେନାପତି, ଅପସନ୍ ସି ମଧୁସୂଦନ ଦାସ। ଏଠି ଅଛି ଡିଟା ପିଲାମାନେ ତଳେ ଅଛି, ଅପସନ୍ ଡି ଦୟାନିଧି ଦାସ। କିଏ ହେବ ପିଲାମାନେ? 5 ନମ୍ବରର କ୍ୱେଶ୍ଚିନ୍ର ଆନ୍ସାର ହେଇଯିବ ଅପସନ୍ ସି ମଧୁସୂଦନ ଦାସ। ମଧୁସୂଦନ ଦାସ ଥିଲେ ଆମ ଓଡ଼ିଶାର ପ୍ରଥମ କ'ଣ? ଏଇଠି ମୁଁ କହିଲି ପ୍ରଥମ ଗ୍ରାଜୁଏଟ୍ ମଧୁସୂଦନ ଦାସ। ଏଠି ଆସ ଦେଖିବ, ପ୍ରଥମ MA ପାସ୍ କରିଥିବା ବ୍ୟକ୍ତି ମଧୁସୂଦନ ଦାସ। କ୍ୱେଶ୍ଚିନ୍ ନମ୍ବର 6 ଦେଖିବେ, ମଧୁସୂଦନ ଦାସଙ୍କ ନାଁରେ 2ଟା କ୍ୱେଶ୍ଚିନ୍ ଆଣିଲାଣି, ସେଥିପାଇଁ ତ ମଧୁସୂଦନଙ୍କୁ କୁହନ୍ତି ଉତ୍କଳ ଗୌରବ। କିଏ? ମଧୁସୂଦନ ଦାସ। ହୁଏନ୍ 9 ଅଙ୍କ ଦୁର୍ଭିକ୍ଷ ଅକୁରେଡ୍? କେଉଁ ମସିହାରେ
ନଅଙ୍କ ଦୁର୍ଭିକ୍ଷ ବୋଲି ଗୋଟେ ଆମ ଓଡ଼ିଶାରେ ହେଇଥିଲା। ସେଇ ନଅଙ୍କ ଦୁର୍ଭିକ୍ଷରେ ବହୁତ ଲୋକ ଖାଦ୍ୟ ନ ପାଇ ମରିଯାଇଥିଲେ। ସେଥିପାଇଁ ସେ ଆମ ଓଡ଼ିଶାର ଇତିହାସରେ ଏହା ବର୍ଣ୍ଣିତ ଅଛି। ଦେଖନ୍ତୁ ଅପସନ୍ ଏ 1932, ଅପସନ୍ ବି 1856, ଅପସନ୍ ସି 1765, ଅପସନ୍ ଡି 1866। ଆର ଆନ୍ସାର ହେଇଯିବ ଅପସନ୍ ଡି 1866 ମସିହାରେ। ପରୀକ୍ଷାରେ ଏଇଟା ଆସୁଛି। ଆପଣମାନେ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ପିଲାମାନେ କହି ରଖୁଛି ଯଦି ଟାଇପିଂରେ ମୋର କିଛି ଭୁଲ ହେଇଥିବ ଆପଣ ଟିକେ ସଂଶୋଧନ କରିଦେବେ ଆଉ ମୋତେ କମେଣ୍ଟରେ ଜଣେଇବେ କେଉଁଟା ଭୁଲ ଅଛି। କାରଣ ନା ମୁଁ ଯଦି କେଉଁଠି ବାଇ ମିଷ୍ଟେକ୍ରେ ଯଦି ଭୁଲ ଭାଲ ହେଇଯାଇଥିବ ମୋତେ କ୍ଷମା କରିବେ। ଚାଲନ୍ତୁ ଏଠି ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ହାଉ ମେନି ଫିଟ୍ ହାଇଟ୍ ଅଫ୍ ଅରୁଣ ସ୍ତମ୍ଭ? ଅରୁଣ ସ୍ତମ୍ଭ କ'ଣ ଜାଣିଛ ନା? ଜଗନ୍ନାଥଙ୍କ ପାଖରେ ଯେଉଁ ଅରୁଣ ସ୍ତମ୍ଭ ଥାଏ ତାକୁ କୁହନ୍ତି ଅରୁଣ ସ୍ତମ୍ଭ। ପୁରୀରେ ଥାଏ। ଆଉ ତାର ଫିଟ୍ ମାନେ ସେ କେତେ ଫୁଟ? ଅପସନ୍ ଏ 15 ଫୁଟ, ଅପସନ୍ ବି 19 ଫୁଟ, ଅପସନ୍ ସି 20 ଫୁଟ, ଅପସନ୍ ଡି 12 ଫୁଟ। ଆପଣମାନେ ଯଦି ପୁରୀ କିଏ ଯାଇଥିବେ ଦେଖିବେ। ଆର କ୍ୱେଶ୍ଚିନ୍ ହେଇଯିବ ଅପସନ୍ ଡି 12 ଫୁଟ। 12 ଫୁଟ ହେଲା ଅରୁଣ ସ୍ତମ୍ଭର ଉଚ୍ଚତା। ଏଇଟା ପରୀକ୍ଷାରେ ଆସୁଛି, ଦେଖିକି କରିବେ। ହ୍ୱେର୍ ଇଜ୍ ଏକାମ୍ର କାନନ? ଏକାମ୍ର କାନନ କେଉଁଠି? ତାକୁ ଓଡ଼ିଆରେ ଏକାମ୍ର କାନନ ବା ଏକାମ୍ର କ୍ଷେତ୍ର କାହାକୁ କୁହାଯାଏ? ଏକାମ୍ର କ୍ଷେତ୍ର କାହାକୁ କୁହାଯାଏ ପିଲାମାନେ? ଏକାମ୍ର କ୍ଷେତ୍ର କୁହାଯାଏ ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର। ଏଇଠି ଦେଖିପାରୁଥିବେ ଅପସନ୍ ଅଛି ପୁରୀ, ଅପସନ୍ ବି ଭୁବନେଶ୍ୱର, ଅପସନ୍ ସି ଯାଜପୁର, ଅପସନ୍ ଡି ଢେଙ୍କାନାଳ। ଏଇଟାର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ଅପସନ୍ ବି ଭୁବନେଶ୍ୱର ହେଲା ଏକାମ୍ର କ୍ଷେତ୍ର। ଆଉ କିଛି କହି ରଖୁଛି ପୁରୀ ହେଲା କ'ଣ? ଶ୍ରୀକ୍ଷେତ୍ର, ଯାଜପୁର ଗଦାକ୍ଷେତ୍ର। ଏଇ ତଳେ ଆମର ଆସିବ କ୍ୱେଶ୍ଚିନ୍। ହେଇ କହୁଥିଲି ନା ଯାଜପୁର ଗଦାକ୍ଷେତ୍ର। ହ୍ୱେର୍ ଇଜ୍ ଗଦାକ୍ଷେତ୍ର? ଗଦାକ୍ଷେତ୍ର କେଉଁଠି? ମୁଁ ଏବେ କହିଲି ଅପସନ୍ ଏ ଯାଜପୁର, ଅପସନ୍ ବି ପୁରୀ, ଅପସନ୍ ସି କଟକ, ଅପସନ୍ ଡି ବାଲେଶ୍ୱର। ଆର ଆନ୍ସର ହେଇଯିବ ଅପସନ୍ ଏ ଯାଜପୁର। କ୍ୱେଶ୍ଚିନ୍ ନମ୍ବର 10। 15ଟି କ୍ୱେଶ୍ଚିନ୍ ମାତ୍ର ରହିଛି ଆପଣମାନଙ୍କ ପାଇଁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ବାଛି ଆଣିଛି ଆପଣମାନଙ୍କ ପାଇଁ। ହ୍ୱିଚ୍ ଇଜ୍ ଭାତ ହାଣ୍ଡି ଅଫ୍ ଓଡ଼ିଶା? ଆମ ଓଡ଼ିଶାର ଭାତ ହାଣ୍ଡି କେଉଁଠି? ଅପସନ୍ ଏ ବାଲେଶ୍ୱର, ଅପସନ୍ ବି ବରଗଡ଼, ଅପସନ୍ ସି ଢେଙ୍କାନାଳ, ଅପସନ୍ ଡି ଖୋର୍ଦ୍ଧା। ଆର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ବରଗଡ଼। ବରଗଡ଼ ହେଉଛି ଆମ ଓଡ଼ିଶାର ଭାତ ହାଣ୍ଡି। ଆଗରୁ ଥିଲା କିଏ? ବାଲେଶ୍ୱରରେ ଅଧିକ ଧାନ ଉତ୍ପାଦନ ହୁଏ। ଏବେ କଟିଯାଇ ବରଗଡ଼ ଅଛି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ହୁଜ୍ ନେମ୍ ଇଜ୍ କବି ସମ୍ରାଟ? ଆମ କବି ସମ୍ରାଟ କିଏ? କବି ସମ୍ରାଟ କାହାକୁ ଉପାଧି ଦିଆହେଇଛି? ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। କିଏ ପିଲାମାନେ? ଏଠି କ୍ୱେଶ୍ଚିନ୍ର 11 ଆନ୍ସର ହେଇଯିବ ଫକୀରମୋହନ ସେନାପତି ନୁହେଁ, ଏଠାରେ ହେଇଯିବ ଉପେନ୍ଦ୍ର ଭଞ୍ଜ। ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆପଣମାନେ ଜାଣିଥିବେ। ଭୀମ ଭୋଇ ହେଲେ ସନ୍ତ କବି, ମଧୁସୂଦନ ରାଓ ହେଲେ ଭକ୍ତ କବି ମଧୁସୂଦନ ରାଓ, ଆଉ ଫକୀରମୋହନ ସେନାପତି ହେଲେ ବ୍ୟାସ କବି ଫକୀରମୋହନ ସେନାପତି ବୋଲି ଆପଣ ଜାଣିଥିବେ। ଏଇଠି ଏକ୍ସଟ୍ରା ମୁଁ କିଛି କହିଦେଲି। କ୍ୱେଶ୍ଚିନ୍ ନମ୍ବର 12। ହୁ ଇଜ୍ ଆୱାର ଫାଷ୍ଟ ଓଡ଼ିଆ ଲୟର? ଆମ ଓଡ଼ିଶାର ପ୍ରଥମ ଓକିଲ କିଏ? ରାଧାନାଥ ରାୟ, ଜଗମୋହନ ଲାଲ, ସି ମଧୁସୂଦନ ଦାସ, ଅପସନ୍ ଡି ଗୋପବନ୍ଧୁ ଦାସ। ଏଥିରେ କ୍ୱେଶ୍ଚିନ୍ର ଆନ୍ସର ହେଇଯିବ, ସଠିକ୍ ଆନ୍ସର ହେଇଯିବ ମଧୁସୂଦନ ଦାସ ହେଲେ ଓଡ଼ିଶାର ପ୍ରଥମ ଲୟର। ଦେଖନ୍ତୁ ମଧୁସୂଦନ ଦାସଙ୍କ ନାଁରେ କେତୋଟି କ୍ୱେଶ୍ଚିନ୍ ଆଇଲାଣି। ସିଏ ଥିଲେ ପ୍ରଥମ, ଦେଖନ୍ତୁ ଏଇଠି ଥିଲେ ସିଏ କ'ଣ? ଏଇଠି ଥିଲେ ପ୍ରଥମ MA ପାସ୍ କରିଥିବା କିଏ? ଏଇଠି ଦେଖିପାରୁଥିବେ ପ୍ରଥମ MA ମଧୁସୂଦନ ଦାସ। ଏଇଠି ଅଛି ଆଉ ଗୋଟେ ଅଛି ପ୍ରଥମ ଗ୍ରାଜୁଏଟ୍ ମଧୁସୂଦନ ଦାସ। ପ୍ରଥମ ଗ୍ରାଜୁଏଟ୍ ମଧୁସୂଦନ ଦାସ। ଆଉ ମଧୁସୂଦନ ଦାସ ବି ପ୍ରଥମେ ରେଭେନ୍ସା କଲେଜରେ ପଢ଼ିଥିଲେ। ପ୍ରଥମେ ନୁହେଁ, ରେଭେନ୍ସା କଲେଜରେ ମଧୁସୂଦନ ଦାସ ପଢ଼ିଥିଲେ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 13। ହୁମ୍ ୱି ଟୋଲ୍ଡ ଓଡ଼ିଶା ଗଙ୍ଗା? ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଅପସନ୍ ଏ ବୁଢ଼ା ବଳଙ୍ଗ,
ଅପସନ୍ ବି ଋଷିକଲ୍ୟା, ଅପସନ୍ ସି ମହାନଦୀ, ଅପସନ୍ ଡି ବ୍ରାହ୍ମଣୀ। କ୍ୱେଶ୍ଚିନ୍ ନମ୍ବର 13ର ଆନ୍ସର୍ ହେଇଯିବ ଅପସନ୍ ସି ମହାନଦୀ କି ଆମର ଓଡ଼ିଶାର ଗଙ୍ଗା ବୋଲି ମାନ୍ୟତା ଦିଆଯାଇଛି। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। ବିଗେଷ୍ଟ ଲେକ୍ ଅଫ୍ ଓଡ଼ିଶା, ଓଡ଼ିଶାର ସବୁଠାରୁ ବଡ଼ ନଦୀ ନୁହେଁ ବଡ଼ ହ୍ରଦ, ସରି ମୁଁ ନଦୀ କହିଦେଲି। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କିଏ ବା କେଉଁଠି? ଅଂଶୁପା, କାଞ୍ଜିଆ, ଚିଲିକା। କ୍ୱେଶ୍ଚିନ୍ ନମ୍ବର 14 ଆନ୍ସର୍ ହେଇଯିବ ଅପସନ୍ ଡି ଚିଲିକା। ଲାଷ୍ଟ କ୍ୱେଶ୍ଚିନ୍ ନମ୍ବର 15। ହୁ ଇଜ୍ ଓଡ଼ିଶା କାଶ୍ମୀର, କିଏ ଓଡ଼ିଶାର କାଶ୍ମୀର ବା ତାକୁ ଆମେ କହିପାରିବା କେଉଁଠି ଓଡ଼ିଶାର କାଶ୍ମୀର ଅଛି ପିଲାମାନେ? ଏଇଠି ଅପସନ୍ ଅଛି ଏ ବରଗଡ଼, ବି ଖୋର୍ଦ୍ଧା, ସି ଦାରିଙ୍ଗବାଡ଼ି, ଡି ଯାଜପୁର। କ୍ୱେଶ୍ଚିନ୍ ନମ୍ବର 15ର ଆନ୍ସର୍ ହେଇଯିବ ଅପସନ୍ ସି ଦାରିଙ୍ଗବାଡ଼ିରେ ଓଡ଼ିଶା କାଶ୍ମୀର କୁହାଯାଏ। ମାନେ କାରଣ ସେଠି ଶୀତ ଦିନେ ବହୁତ ବରଫ ପଡ଼ିଥାଏ। ସେଥିପାଇଁ ଆପଣମାନେ ଯେତେବେଳେ କାଶ୍ମୀର ଯିବାକୁ ଇଚ୍ଛା ହେବ ଶୀତ ଦିନେ ପଳେଇବେ ଦାରିଙ୍ଗବାଡ଼ି, ସେଇଠୁ ଦେଖିଦେବେ କାଶ୍ମୀରର ଦୃଶ୍ୟ। ଆଉ 15ଟି କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ସଇଲା। ଆଉ ଯଦି କ୍ଲାସ୍ଟି ଭଲ ଲାଗୁଥାଏ ଆପଣ ଲାଇକ୍ କରି ରଖିବେ, କାରଣ ଏପରି ପ୍ରତ୍ୟେକ କ୍ଲାସ୍ ଆପଣ ପାଇପାରିବେ ଲାଇକ୍ କରି ରଖିଲେ। ଆଉ ଯଦି କ୍ଲାସ୍ଟି ଭଲ ଲାଗୁଛି ଆପଣଙ୍କ ଇଚ୍ଛା ହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଆଗରୁ ପ୍ରଥମ ଭିଡ଼ିଓରୁ ଷ୍ଟାର୍ଟ ହେବାରୁ କହିଛି କ୍ଲାସ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ଟି ଅଛି। ଏହିପରି ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ଆପଣମାନେ ପାଇପାରିବେ ସବସ୍କ୍ରାଇବ୍ କରି ରଖିବା ଦ୍ୱାରା। ଆଉ ରହୁଛି, ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାକୁ।